ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଲାଷ୍ଟ ଭିଡ଼ିଓ 1 ତାରିଖ ଦିନ ସମସ୍ତଙ୍କୁ ମୁଁ ନୂତନ ବର୍ଷ ଅଭିନନ୍ଦନ ଦେବା ପାଇଁ ଭିଡ଼ିଓଟା ବନେଇଥିଲି। ଆଉ ସେଇଥିରେ ଗଲା କିଛି ବର୍ଷ ଭିତରେ କ'ଣ ସବୁ ଘଟଣା ହେଇଯାଇଛି କି କ'ଣ ସବୁ ହେଉଛି କି କ'ଣ ଏମିତି ବିଷୟରେ ଗୋଟେ ନର୍ମାଲ କାଜୁଆଲ କିଛିଟା ଜିନିଷ ଡିସ୍କସନ୍ କରିଥିଲି। ତା ଭିତରେ ମୁଁ ଗୋଟେ ଜିନିଷ କହିଥିଲି ଯେ ସେ ଯାହା ବି ହଉ ନ ହଉ, ଆଗକୁ ଯାହା ବି କିଛି ହବ ନ ହବ, ଲୋକ ଯେତେ ହଲ୍ଲା କରୁଛନ୍ତି, ଗୋଟେ ଜିନିଷ ଯୋଉଟା ନର୍ମାଲ ହବ ସେଇଟା ହେଉଛି ଭୂମିକମ୍ପ। ଭୂମିକମ୍ପ ଗୋଟେ ମାନେ କମନ୍ ନ୍ୟୁଜ୍, ସାଧାରଣ ନ୍ୟୁଜ୍। ତାକୁ ନେଇକି ଭିଡ଼ିଓ ବନେଇବା ଦରକାର ନାହିଁ, ତାକୁ ନେଇକି ହୋହାଲା ବିଶେଷ କରିବା ଦରକାର ନାହିଁ, କାହିଁକି ନା ସେଇଟା ସାଧାରଣ ଜିନିଷ। ଏବେ ହବା ଏଠି ହବ, ସେଠି ହବ, ଏମିତି ବହୁତ ଲାଗି ରହିବ। ତ ଭିଡ଼ିଓଟା ବନେଇକି ମୁଁ ଏମିତି ଗୋଟେ ପୋଷ୍ଟ କରିଦେଇଥିଲି, ସେ କାମ ଛିଣ୍ଡିଥିଲା ତାର ସରିଥିଲା। କିନ୍ତୁ ତାର ଘଣ୍ଟେ 2 ଘଣ୍ଟା, ମାନେ ଭିଡ଼ିଓ ପବ୍ଲିଶ ହବାର ଘଣ୍ଟେ 2 ଘଣ୍ଟା ପରେ ମୁଁ ଟିକେ କେତେବେଳେ ଚେକ୍ କଲା ବେଳକୁ କ'ଣ ଜାପାନରେ ଭୂମିକମ୍ପ, ଯୋଉଟାକି ଆପଣମାନେ ଦେଖିଥିବେ 7.4 କି 6 ସ୍କେଲରେ ଗୋଟେ ଭୂମିକମ୍ପ ହେଇଛି, ଯୋଉଟାକି ମାନେ ନୂଆ ବର୍ଷର ପ୍ରଥମ ଦିନରୁ ବଢ଼ିଆ ଗୋଟେ ଗିଫ୍ଟ ତାଙ୍କୁ ଗୋଟେ ମିଳିଛି। ତେଣୁ ଏଇଥିରୁ ଆଉ କ'ଣ ବା ମାନେ ଜାଣିବା, ଯଦି ବର୍ଷର ବିଗିନିଂ ଏମିତି ହେଉଛି ତାହେଲେ ଏଣ୍ଡଟା କେମିତି କ'ଣ ହବ, ସେଇଥିରୁ ଆମେ କ'ଣ ଗେସ୍ କରିବା? ତେଣୁ ଏଇଟା ଗୋଟେ ଜିନିଷ ଥିଲା ଯୋଉଟାକି ମାନେ ମୁଁ କହିଲି କହୁ କହୁ ଭୂମିକମ୍ପ। ମାନେ ପ୍ରଥମ ଥର ମାନେ ଜିନିଷ ହେଉଛି ଆମେ ନୂଆ ବର୍ଷ ହେଇକି ସେଇଟା ଗୋଟେ କଥା ହଉଛେ, ବନଉଛେ, ସେଇଥିରେ କହିଲା ଭିତରେ, ଏମିତି ଭିଡ଼ିଓ କହିକି ଭିଡ଼ିଓ ପୋଷ୍ଟ କରିବା ଭିତରେ ସତରେ ଆକ୍ଚୁଆଲି ଭୂମିକମ୍ପ ହେଇସାରିଲାଣି। ତେଣୁ ଭୂମିକମ୍ପ ଆକ୍ଚୁଆଲି ଗୋଟେ ନର୍ମାଲ ଜିନିଷ ଯୋଉଟାକି ଲାଗି ରହିବ ଆମକୁ ଆଗକୁ। ମାନେ ଭୂମିକମ୍ପ ହବା, କୋଉଠି ବନ୍ୟା ବାତ୍ୟା ହେଇଯିବା, ସୁନାମି ଆସିବା, ଏସବୁ କମନ୍ ଜିନିଷ। ଲୋକ ସେଇଟାକୁ ନେଇକି ଏତେ ହୋହାଲା କରିବେ ଯେ ଏଇଟା ହେଇଗଲେ ପୃଥିବୀ ଧ୍ୱଂସ ହେଇଯିବ, ଇଏ ହେଇଯିବ। ପୃଥିବୀ ଧ୍ୱଂସ ତ ହବନି, ବଟ୍ କିନ୍ତୁ ଏଇଟା କମନ୍ ଜିନିଷ, ଏଗୁଡ଼ା ସବୁ ଲାଗି ରହିବ। ତ ପୃଥିବୀ ଧ୍ୱଂସ ହବନି। କ'ଣ ପାଇଁ ହବନି ମୁଁ ଏଇଟା କହୁଛି? ପୃଥିବୀ ଧ୍ୱଂସ ହବନି କାହିଁକି ନା ଗୋଟେ ସୃଷ୍ଟିର ଗୋଟେ ସାଇକେଲ ଅଛି। ସେ ସାଇକେଲଟା ମୁଁ ଏକ୍ସପ୍ଲେନ୍ କରିନି ଏଯାଏ ଭଲସେ, ଗୋଟେ ଭିଡ଼ିଓରେ ଅଳ୍ପ ବହୁତ ଏକ୍ସପ୍ଲେନ୍ କରିଥିଲି। ସେ ସାଇକେଲ ହିସାବରେ ଯେପର୍ଯ୍ୟନ୍ତ ସାଇକେଲଟା କମ୍ପ୍ଲିଟ୍ ନ ହେଉଛି, ସେ ପର୍ଯ୍ୟନ୍ତ ଆମେ କହିପାରିବାନି ଯେ ପୃଥିବୀ ଧ୍ୱଂସ ହେଇଯିବ। କାରଣ ଯଦି ପୃଥିବୀ ଧ୍ୱଂସ ହେଇଗଲା, ସେ ସାଇକେଲଟି କମ୍ପ୍ଲିଟ୍ ହେଇପାରିବନି। ଆଉ ଯଦି ସେଇଟା କମ୍ପ୍ଲିଟ୍ ନ ହେଇପାରିବ, ଦେନ୍ ବହୁତ ଗୁଡ଼େ ପ୍ରକାର ଇମ୍ବାଲାନ୍ସ ହେଇଯିବ। ତେଣୁ ନର୍ମାଲ ଯୋଉ କଣ୍ଟିନ୍ୟୁଅସ୍ ଯୋଉ ଫ୍ଲୋ ଗୋଟେ ଚାଲିଛି ୟୁନିଭର୍ସର, ସେଇଟା ହେବା ପାଇଁ ହେଲେ ପୃଥିବୀ ଧ୍ୱଂସ ହେଇଗଲେ ସେଇ ଯୋଉ ମାନେ ଯେମିତି ମୁଭି ଗୋଟେ ଅଧାରେ ରହିଯିବ, ସରିବନି, ସେମିତି ହେଇଯିବ। ଆଉ ଗୋଟେ ପୁଣି ମୁଭି ବନେଇବାକୁ ପଡ଼ିବ ସେଇଠୁ ଷ୍ଟାର୍ଟ କରିକି। ଯେମିତି ବାହୁବଲିରେ ମାନେ କ୍ୟୁ ମାରା, ପୁଣି ସେକେଣ୍ଡ ମୁଭି ଆସିବ, ତେଣୁ ସେ ପ୍ରକାର ଜିନିଷ ହେଇଯିବ। ତେଣୁ ସେଇ ସାଇକେଲଟା ଯେହେତୁ କମ୍ପ୍ଲିଟ୍ ହଉନି, ଯଦି ପୃଥିବୀ ଧ୍ୱଂସ ହେଇଯିବ ସେଇଟା ହବନି। କିନ୍ତୁ ତା ଭିତରେ କ'ଣ ଯୁଦ୍ଧ ଫୁଦ୍ଧ ଏସବୁ ଜିନିଷ ହବ? ଅବଭିୟସଲି ହବ ଯୁଦ୍ଧ। ଯେତେ ପର୍ଯ୍ୟନ୍ତ ହ୍ୟୁମାନ୍ ହିଷ୍ଟ୍ରି ଦେଖନ୍ତୁ, ଯୁଦ୍ଧ ଆରମ୍ଭରୁ ହେଇ ଆସିଛି। ଆଗରୁ ଦେବ ଅସୁର ମାନେ ଯୁଦ୍ଧ ଲାଗୁଥିଲେ, ଏବେ ମଣିଷ ମଣିଷ ଯୁଦ୍ଧ ଲାଗୁଛନ୍ତି, କଣ୍ଟ୍ରି କଣ୍ଟ୍ରି ଭିତରେ, ରାଜ୍ୟ ରାଜ୍ୟ ଭିତରେ ଏସବୁ ଜିନିଷ ଚାଲିଛି। ନର୍ମାଲ ହ୍ୟୁମାନ୍ ବିଙ୍ଗସ୍ ଯେ ଯାଏ ଅଛନ୍ତି, ଏସବୁ ଜିନିଷ ଯୁଦ୍ଧ ହବା ଗୋଟେ କମନ୍ ଜିନିଷ ହବ। ତେଣୁ ସେଇଥିରେ କିଛି ନୂଆ କଥା ନାହିଁ। ବଟ୍ କିନ୍ତୁ ଏଇ ଯୋଉ ଭୂମିକମ୍ପ ହେଲା କି କ'ଣ, ଏସବୁ ଜିନିଷ ଲଗାତାର ଲାଗି ରହିବ। ଏଇଟା କାହିଁକି ଲାଗି ରହିବ, ତା ପଛରେ ଗୋଟେ ରିଜନ୍ ଅଛି। ସେଇଟା ହେଉଛି ଆକ୍ଚୁଆଲି କ'ଣ ନା ଆମେ ଯୋଉ ଭାବୁଛେ ଧ୍ୱଂସ ଲୀଳା ହବ, କେମିତି ହବ, ଲୋକମାନେ ବହୁତ ଭାବୁଛନ୍ତି ଯେ ଗୋଟେ ଦିନରେ ଧ୍ୱଂସ ହେଇଯିବ କି କିଛି ଗୋଟେ ହବ ଧ୍ୱଂସ ହେଇଯିବ। ଆକ୍ଚୁଆଲି ସେମିତି ନୁହଁ। ଯଦି ମାନେ ୟାର ଯୋଉ ସବୁ ପ୍ରୋଫେସିଜ୍ ଅଛି, ଯଦି ଆପଣ ସେଟା ପଢିବେ, ମାଳିକା ପଢିବେ, ବାଇବେଲ ପଢିବେ, ବାଇବେଲରେ କ'ଣ ଲେଖା ଅଛି କ'ଣ ନାହିଁ, ଏସବୁ ଜିନିଷ ଯଦି ଲେଖି ତାଳମେଳ ବସେଇବେ, ତାହେଲେ ଆପଣ ଜାଣିପାରିବେ। ବାଇବେଲରେ ଗୋଟେ ବହୁତ ବଢିଆ ଜିନିଷ ଲେଖା ଅଛି। ବାଇବେଲରେ ଗୋଟେ ଜିନିଷ ଯୋଉ ଲେଖା ଅଛି ସେଠି, ବାଇବେଲରେ ତ ବହୁତ ପ୍ରୋଫେସିଜ୍ ଅଛି, ବିଭିନ୍ନ ପ୍ରକାର ଜିନିଷ। ତାର କିଛି ଲେନଦେନ ନାହିଁ। କେତେ ଜଣ ତାକୁ ମିଶେଇ ମିଶାଇକି କହୁଛନ୍ତି, ଏଇ ପର୍ସପେକ୍ଟିଭରୁ କହିବା ପାଇଁ ଚାହୁଁଛନ୍ତି ଯେ ଦେଖ ମାଳିକାରେ ବି ଲେଖା ଅଛି, ଦେଖ ବାଇବେଲରେ ବି ଲେଖା ଅଛି, ତେଣୁ ହବ, ଜିନିଷ କହୁଛନ୍ତି। କିନ୍ତୁ ସେଟା ଡିଫରେଣ୍ଟ ଜିନିଷ। କୋଉ ଉଦ୍ଦେଶ୍ୟରେ କୁହାହେଇଛି, କୋଉଥିପାଇଁ କୁହାହେଇଛି, ସେଟା ଡିଫରେଣ୍ଟ ଜିନିଷ। ବଟ୍ ଷ୍ଟିଲ୍ ସେଥିରେ କିନ୍ତୁ ଗୋଟେ ଏଣ୍ଡ ଟାଇମ୍ର ଗୋଟେ ବଢିଆ ଗୋଟେ ଏକ୍ଜାମ୍ପଲ ଦିଆହେଇଛି, ଗୋଟେ ଇନଷ୍ଟାନ୍ସ ଦିଆହେଇଛି ଯେ ଏଣ୍ଡ ଟାଇମ୍ ବେଳକୁ ଯୋଉ ସବୁ ଦୁଃଖ କଷ୍ଟ ଚାଲୁଥିବ, ସେଟା କେମିତି ଆସିବ। ସିଏ ଲାଷ୍ଟ ଟାଇମ୍ରେ ତାଙ୍କର ଗୋଟେ ଅଛି 7 ଇୟର୍ସ ଅଫ୍ ଟ୍ରିବୁଲେସନ୍, 7 ବର୍ଷ ଧରିକି ଗୋଟେ ମାନେ ମାନେ ଗୋଟେ ସମୟ, ଖରାପ ସମୟ ଆସିବ। ତେଣୁ ସେଇଥିରେ ଯେତେବେଳେ ମାନେ ବର୍ଣ୍ଣନା କରାହେଇଛି ଏଣ୍ଡ ଟାଇମ୍ଟାକୁ, କେମିତି କୁହାହେଇଛି ନା ଲେବର ପେନ୍ ଭଳିଆ କୁହାହେଇଛି। ଲେବର ପେନ୍ଟା କ'ଣ? ଯେତେବେଳେ ଗୋଟେ ଛୁଆଟା ଜନ୍ମ ହେଉଛି, ସେତେବେଳେ ଯୋଉ ମାଆକୁ ଯୋଉ କଷ୍ଟ ହେଉଛି, ସେଇଟା ହେଉଛି ଲେବର ପେନ୍। ସେଇ ଲେବର ପେନ୍ ଭଳିଆଟାକୁ ଏକ୍ସପ୍ଲେନ୍ କରାହେଇଛି। ଯେତେବେଳେ ଲାଷ୍ଟ ସମୟ ଯେତେବେଳେ ଆମର ଆସିବ, ଲେବର ପେନ୍ ଯୋଉ ପେନ୍ଟା ଆସେ, ସେଇଟା ଏକାଥରକେ ଆସେନି, ସଡନଲି ଆସେନି। ସେ କେମିତି ଆସେ? ଆସିବ, ପଳେଇବ, ପୁଣି ଟିକେ ତୀବ୍ର ହେଇକି ଆସିବ, ପୁଣି ପଳେଇବ। ଯେମିତି ଗୋଟେ ରିଦିମିକ୍ ହେଇକି କିଛି ସମୟ, ଡିଫରେଣ୍ଟ ପ୍ୟାଟର୍ନରେ ବି ନୁହଁ, କେତେବେଳେ ଆସିବ, ପଳେଇବ, ଆସିବ, ଏମିତି ହେଇକି ହୁଏ। ଠିକ ସେମିତି ଜିନିଷ ଆମେ ଯୋଉ କହୁଛେ, କେତେ ଜଣ ଭାବୁଛନ୍ତି ଆରେ କିଛି ହବନି, କିଛି ହବନି। କେତେ ଜଣ ଭାବୁଛନ୍ତି ନାଇଁ ହବ ତ, ଏକାଥରେ କିଛି ସରିକି ସ୍ୱାହା ହେଇଯିବ। ସେମିତି ନୁହଁ। ଆକ୍ଚୁଆଲି କେତେବେଳେ କିଛି ଗୋଟେ ବଡ଼ ଧରଣର ହେଇଯିବ, ଗୋଟେ ଯୁଦ୍ଧ ଷ୍ଟାର୍ଟ ହେଇଯିବ, ତାପରେ ସବୁ ନର୍ମାଲ ଶାନ୍ତ ହେଇଯିବ। ଲୋକ ଭାବିବେ ସବୁ ହେଇଗଲା, କିଛି ହବନି। ଗୋଟେ ମହାମାରୀ ପଳେଇ ଆସିବ, ଲୋକ କହିବେ ଆରେ ମହାମାରୀ ଆସିଲା, ମହାମାରୀ ଆସିଲା। ତାପରେ ପୁଣି ପଳେଇବ, କିଛି ବର୍ଷ ଲାଗି କିଛି ହବନି। ଲୋକମାନେ ଭାବିବେ ଆରେ ସବୁ ଶାନ୍ତ, ସବୁ ନର୍ମାଲ, ଆଉ କିଛି ହବନି, ଏବେ ଚାଲିବ। କିନ୍ତୁ ଏମିତି ଆକ୍ଚୁଆଲି ହୁଏନି। ସେଇଟା ଆକ୍ଚୁଆଲି କ'ଣ ହବ ନା ଆମେ ଭାବିବା ଯେ ସବୁ ସରିଗଲା, ଆଉ କିଛି ହବନି, କିନ୍ତୁ ସେମିତି ନୁହଁ। ସେଇଟା ଆକ୍ଚୁଆଲି କ'ଣ ହୁଏ ନା ବାଇବେଲ ଏଇ ଜିନିଷଟା ଏକ୍ସପ୍ଲେନ୍ ଅଛି। ତେଣୁ ଯିଏ ଯଦି ବାଇବେଲ ପଢିଥିବ, ସେଇ ଅନୁସାରେ ସେ ଯଦି ତାରତମ୍ୟ ବସେଇ ପାରିବ, ସେ ଜାଣିପାରିବ ଯେ ଏଣ୍ଡ ଟାଇମରେ ଯେତେବେଳେ ସବୁ ଟ୍ରିବୁଲେସନ, ଯେତେବେଳେ ସବୁ ଆସିବ ପ୍ରୋବ୍ଲେମ ଗୁଡ଼ା, ସେଇଟା ଏକ୍ଜାକ୍ଟଲି ଲେବର ପେନ୍ ଭଳିଆ ଆସିବ, ରହିବ, ଆସିବ, ପଳେଇବ, ଆସିବ, ଏମିତି। ତେଣୁ ଜଣେ ଜାଣିପାରିବନି ୟାର ଆକ୍ଚୁଆଲି ଭଲ ହେବା ପାଇଁ ଯାଉଛି କି ଖରାପ ହେବା ପାଇଁ ଯାଉଛି। 2022 ଫେବୃଆରୀ ଯୁଦ୍ଧ ଷ୍ଟାର୍ଟ ହେଲା, ତାପରେ ଆଉ କିଛି ଯୁଦ୍ଧ ଫୁଦ୍ଧ ହେଲା, ଲୋକ ଭାବିଲେ ଥାର୍ଡ ୱାର୍ଲଡ ହେଇଯିବ, ହେଇଯିବ, କିଛି ହେଲାନି, ଏମିତି ରହିଲା। 23 ସରିଲା ବେଳକୁ ଗୋଟେ ଷ୍ଟାର୍ଟ ହେଇଗଲା, ଲୋକ ତାପରେ ଭାବିଲେ ଆରେ ହେଇଯିବ ହେଇଯିବ ହେଇଯିବ, ଦୁନିଆ ଧ୍ୱଂସ ହେଇଯିବ, ଥାର୍ଡ ୱାର୍ଲଡ ହେଇଯିବ। ମୁଁ ଗୋଟେ ଭିଡ଼ିଓ ବନେଇ କହିଥିଲି ଯେ ନା, ଥାର୍ଡ ୱାର୍ଲଡ ସମୟର ଆଗରୁ କିଛି କୋଉ ଜିନିଷ ହେଇଯାଏ, ବରଂ ସମୟ ହେଲାର ଲେଟ୍ରେ ବରଂ ସମୟ ଆଗରୁ ବହୁତ ହବାର ଚାନ୍ସେସ୍ କମ୍। ତେଣୁ ସମୟ ଆଗରୁ ହବନି, ତେଣୁ ଥାର୍ଡ ୱାର୍ଲଡ ହେବାର ବି ସମୟ ଆସିନି, ତେଣୁ କେମିତି ଥାର୍ଡ ୱାର୍ଲଡ ହେଇଯିବ? ତେଣୁ ମୁଁ ଏଇଟା ଗୋଟେ ମନା କରିଥିଲି ଯେ ଗୋଟେ ଭିଡ଼ିଓ କରିକି, ସର୍ଟ ଭିଡ଼ିଓ, ଯେ ଥାର୍ଡ ୱାର୍ଲଡ ୱାର ତ ହବ, ବଟ୍ ଏବେ ହବାର ନାହିଁ, କି ଯାହା ଯେତେବେଳେ ହବାର ଏବେ ହବାର ନାହିଁ। କିନ୍ତୁ ଏଇଟା ପୁଣି ଏମିତି ହେଇକି 2-3 ମାସ ଚାଲିବ, ତାପରେ 4-5 ମାସ 6 ମାସ ଇଏ ବି ଚାଲିବ, ତାପରେ ନର୍ମାଲ ହେଇଯିବ, କିଛି ଜଣା ପଡ଼ିବନି। ଯୋଉ ଯାହା ପାଟରେ ଯିଏ ଯାହା ପାଟରେ ମାଡ଼ ପିଟି ହେଇକି ବାଡ଼ିଆ ପିଟା ହେଇକି ରହିବେ, ଲାଷ୍ଟକୁ କିଛି ଲୋକ ଭାବିବେ ଆରେ ସବୁ ନର୍ମାଲ ହେଇଗଲା, ଇଏ ହେଇଗଲା, ଇକୋନୋମି ବହୁତ ବଢ଼ିଲା, ସବୁ ବଢ଼ିଲା। କିନ୍ତୁ ତାର ପୁଣି କିଛି ବର୍ଷ ପରେ, କିଛି ମାସ ପରେ ପୁଣି ଆଉ ଗୋଟେ କୋଉଠି ଗୋଟେ କନଫ୍ଲିକ୍ଟ ଷ୍ଟାର୍ଟ ହବ। ଏମିତି ହୁଏ, ଏକାଥରକେ ହବନି। ତେଣୁ ଏମିତି ଛୋଟ ବଡ଼ ଛୋଟ ବଡ଼ ହେଇକି ଲେବର ପେନ୍ଟା ଯେମିତି ଲାଷ୍ଟ ଟାଇମ୍ ବେଳକୁ ଏମିତି ହବ। ଯଦି ଆପଣ ଲକ୍ଷ୍ୟ କରୁଛନ୍ତି ଯେ ନାଇଁ, ଗୋଟେ ଜିନିଷ ହେଲା, ତାପରେ ହେଇଗଲାଣି 3-4 ବର୍ଷ ହେଇଗଲାଣି, ଆଉ କିଛି ହଉନି, ଦେନ୍ ତାହେଲେ ଏଣ୍ଡ ଟାଇମ୍ସ ନୁହଁ। କିନ୍ତୁ ଯଦି କିଛି ଗୋଟେ ହେଲା, ତାର ପୁଣି ବର୍ଷ ଭିତରେ ଆଉ ଗୋଟେ କିଛି ଧରଣର ଇମ୍ପାକ୍ଟଫୁଲ୍ ଜିନିଷ ହଉଛି, ପୁଣି ତାର ଆଉ 6 ମାସ ପରେ କି 3 ମାସ ପରେ ଆଉ ଗୋଟେ କିଛି ହଉଛି, ପୁଣି ତାର ଗୋଟେ ବର୍ଷ ପିରିୟଡ଼ ଭିତରେ ଆଉ ଗୋଟେ କିଛି ହଉଛି। କାରଣ ଯେତେବେଳେ ଗୋଟେ ଛୁଆଟେ ହବାର ଅଛି, ସେତେବେଳେ କ'ଣ ଲେବର ପେନ୍ଟା ଏମିତି ଆସିକି ପଳାଏନି। ଆମେ ସମସ୍ତେ ଜାଣିଛୁ ଯେ ଛୁଆଟେ ହବ, କିନ୍ତୁ ସେ ଛୁଆଟେ ହବା ପଛରେ ଯୋଉ ପେନ୍ଟା ଅଛି, ଯୋଉ ଇଏଟା, ସେଟା ଥରକରେ ସେମିତି ଆସେନି। ସେ ଟିକେ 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 କରି ଯଦି ରହିଯାଏ ଆଉ ଆସେନି ପେନ୍, ଆମେ ମାନେ ଜାଣିଛେ କିଛି ଗୋଟେ ପ୍ରୋବ୍ଲେମ୍ ଅଛି, ମେ ବି ହେଇପାରେ ନ ହେଇପାରେ, କ'ଣ ଗୋଟେ କିଛି ହେଲା। କିନ୍ତୁ ଆମେ ଜାଣିଛେ ଯେ ପେନ୍ଟା ଆସିବ, ଲେବର ପେନ୍ଟା ହବ, ଗୋଟେ ରିଜିମ୍ ହେଇକି ହବ। ଠିକ୍ ସେମିତି ପ୍ରୋବ୍ଲେମ୍ସ ଆସୁଥିବ କଣ୍ଟିନ୍ୟୁଅସଲି, ପ୍ରୋବ୍ଲେମ୍ ହବାଟା ଷ୍ଟପ୍ ହବନି, କିନ୍ତୁ ଡ୍ୟୁରେସନ୍ ହେଇକି ହବ। ଏମିତି ନାହିଁ ଯେ ସଡନଲି ଷ୍ଟାର୍ଟ ହେଲା, ସବୁ ଧଡ଼ା ଧଡ଼ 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 ପ୍ରୋବ୍ଲେମ୍ ହେଇଯିବ, ସବୁ ବନ୍ଦ ହେଇଯିବ, ଏମିତି ନାହିଁ। କରୋନା ଭଳିଆ ଗୋଟେ ମହାମାରୀ ଆସିଲା, 2-3 ବର୍ଷ ପ୍ରୋବ୍ଲେମ୍ ହେଲା, ତାପରେ ସବୁ ନର୍ମାଲ ହେଇଗଲା। ତାର ପୁଣି ବର୍ଷେ 2-3 ବର୍ଷ ପରେ ନର୍ମାଲ ହବାର ବର୍ଷେ ପରେ, 6 ମାସ ପରେ, ବର୍ଷେ ପରେ ପୁଣି କିଛି ଗୋଟେ ହବ, କି ଦେଢ଼ ବର୍ଷ ପରେ ପୁଣି କିଛି ଗୋଟେ ହବ, ତାପରେ ପୁଣି ନର୍ମାଲ ହେଇଯିବ, ଏମିତି ହବ। କିନ୍ତୁ ପ୍ରୋବ୍ଲେମ୍ ସବୁବେଳେ ହଉଥିବ ହଉଥିବ, କଣ୍ଟିନ୍ୟୁଅସଲି ପ୍ରୋବ୍ଲେମ୍ ହେଇ ଚାଲିଥିବ ହେଇ ଚାଲିଥିବ, ପୁଣି ନର୍ମାଲ ହଉଥିବ, ହେଇ ଚାଲିଥିବ, ନର୍ମାଲ ହଉଥିବ, ହେଇ ଚାଲିଥିବ, ନର୍ମାଲ ହଉଥିବ, ଏଇ ପ୍ରକାର ହେଇ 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 ଯେମିତି ତାପରେ ଯେମିତି ଅଲ୍ଟିମେଟ୍ ରେଜଲ୍ଟ ଆସେ, ସେମିତି ଅଲ୍ଟିମେଟଲି ଗୋଟେ ବଡ଼ ଧରଣର ହବ। ଏମିତିଆ ହୁଏ ଲାଷ୍ଟ ଟାଇମ୍ରେ। ତେଣୁ ଏଇ ଯୋଉ ଭୂମିକମ୍ପ ହବା, ସୁନାମି ଆସିବା, ଏଇଟା ଗୋଟେ ବହୁତ କମନ୍ ଜିନିଷ। ମୁଁ ତ ସେଇଥିପାଇଁ ଲାଷ୍ଟ ଭିଡ଼ିଓରେ କହିଥିଲି ଯେ କିଛି ହଉ ନ ହଉ, ସେଇଟା ତ ଅବଭିୟସଲି ହବ। ତେଣୁ ଏଇ ଗୋଟେ ଛୋଟ ଇନଫର୍ମେସନ୍ ଦେବାର ଥିଲା, ଏଇ ବିଷୟରେ ଗୋଟେ ଡିସ୍କସନ୍ କରିବାର ଥିଲା। ଲାଷ୍ଟ ଭିଡ଼ିଓରେ କଥା କହୁ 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 ଆମର ମାନେ ଭୂମିକମ୍ପ ହେଇଗଲା। ତେଣୁ ସେଇ ବିଷୟରେ ମୁଁ ଏ ଭିଡ଼ିଓରେ ଟିକେ ଚର୍ଚ୍ଚା କରିଦେଲି। ଭିଡ଼ିଓର ସାଉଣ୍ଡ କ୍ୱାଲିଟି ଟିକେ ଖରାପ ରହୁଛି, ମୁଁ ଜାଣୁଛି, ଟିକେ ଏହାକୁ ଆଡ଼ଜଷ୍ଟ କରିବାକୁ, ବଟ୍ ଆଶା କରେ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଆଉ ଯାହା ରହିଲା, ଆଉ ଗୋଟେ ଭିଡ଼ିଓରେ କଥା ହେବା। ଆଉ ଯଦି କିଛି କୋଶ୍ଚିନ୍ ଅଛି, କ'ଣ ଅଛି, ଆପଣ ନିଶ୍ଚିନ୍ତ କମେଣ୍ଟ କରନ୍ତୁ କି ଯେଉଁ ଲିଙ୍କ୍ ଦେଉଛି ସେଥିରେ ପଠାନ୍ତୁ। ତାପରେ ମଧ୍ୟ ମୁଁ ଭିଡ଼ିଓ କରିବି, ସମୟ ପାଇକି କରିବି। ଗୋଟେ ଦୁଇଟା ଭିଡ଼ିଓ ମୋର ପେଣ୍ଡିଂରେ ଅଛି, ମୋର ଜ୍ଞାତରେ ଅଛି, ତେଣୁ ସେଇଟା ମୁଁ ସମୟ ପାଇଲେ ସେଇ ଭିଡ଼ିଓ କରିବି। ମୋଷ୍ଟ ପ୍ରୋବାବଲି ଏଇ ୱିକ୍ରେ ସେଇ ଭିଡ଼ିଓ ଗୁଡ଼ାକର ସବୁ ଆନ୍ସର୍ ଦେଇଦେବି। ଆଉ ଅଲଗା ଯାହା ବିଷୟ ଏମିତି ରହିଲା, ଡିସ୍କସନ୍ କରିବା। ଓମ୍ ବନ୍ଦେ ମହାପୁରୁଷ ଚରଣ।